ବିପୁଳ ଦେଶୀ ମଦ ସମେତ ସ୍କୁଟି ଓ କାର୍ ଜବତ, ଜଣେ ଗିରଫ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୋବାଇଲ୍ ୟୁନିଟ୍ ଆଇଆଇସି ଉଦେଲାଲ ନାୟକ ଓ ସୋର ଅବକାରୀ ଅଧିକାରୀ କୁଳମଣି ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଅଞ୍ଚଳରୁ ବଳରାମ ବେହେରା ନାମକ ଜନକ ବ୍ୟକ୍ତିଙ୍କଠାରୁ 80 ଲିଟର ଦେଶୀ ମଦ ସହିତ ଏକ ସ୍କୁଟି ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାବେଳେ ଅନ୍ୟ ଏକ ଇଣ୍ଡିକା କାର୍ରୁ 560 ଲିଟର ଦେଶୀ ମଦ ଜବତ ହୋଇଥିବାବେଳେ ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ। ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ବାଲେଶ୍ୱର ଗତକାଲି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ଖବର ପାଇଲୁ ଯେ ଗୋଟେ ସ୍କୁଟିରେ ଏବଂ ଇଣ୍ଡିକା ଗାଡ଼ିରେ ମାଲ୍ ବୋଝେଇ ହୋଇକି ଚାଲାଣ ହେଉଛି। ତ ଆମେ ସିମୁଳିଆ ପାଖରେ ତାକୁ ଡିଟେକ୍ଟ କଲାବେଳକୁ ସ୍କୁଟିର ଯେ ଚଳକି ଯାଉଥିଲା ବଳରାମ ବେହେରା ତାକୁ ଆମେ ଡିଟେକ୍ଟ କଲୁ ଏବଂ ସେ ଦୂରରୁ ଦେଖିକି ଇଣ୍ଡିକା ଡ୍ରାଇଭର ଖସିକି ପଳେଇଗଲା। ସେଥିରୁ 560 ଲିଟର ହେଉଛି ଇଣ୍ଡିକାରୁ ମଦ ଦେଶୀ ମଦ ଜବତ କରାଗଲା ଏବଂ ସ୍କୁଟିରୁ 80 ଲିଟର ମଦ ଜବତ କରାଯାଇଛି। ଜଣେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।